ମା ଏଇଠି ବସିଛ? ହଁ କଣ କହୁଥିଲୁ? ଆଉ ଚାଷ କେତେ ବାଟ ଗଲାଣି? ମା କଣ କହୁଥୁନି ମା, ତୁମେ ତ ଜାଣିଥିବ ଏଥର କେତେ ବନ୍ୟା ହେଇଛି। ଆଉ ଚାଷ ତ ଯାହା କରିଥିଲି ସବୁ ମା ନଷ୍ଟ ହେଇଗଲା। ଆଉ ମା ସମୟ ନାହିଁ ତଳା ପକେଇକି ତାକୁ ରୁଇ ହବ। ଏଇଥରକ ମା ମୋତେ ଟିକେ କୃପା କରିବ। ଆରଥରକୁ ମୁଁ କଥା ଦଉଛି ମୁଁ ତୁମକୁ 2 ଗୁଣା ଧାନ ଦେଇଦେବି। ବିଲ ନେଇଛୁ, ତୁ ଧାନ ଦବୁ। ବନ୍ୟା ହଉ କି ମରୁଡି ହଉ ମତେ ସେଗୁଡା କଥା କିଛି କହନା। ମତେ ଯେତିକି ଧାନ ଦବା କଥା ଦବୁ। ମା 20-25 ବର୍ଷ ହବ ତୁମ ବିଲ ମୁଁ ଚାଷ କରୁଛି। ସବୁଥର ତ ତୁମକୁ ଭଲ ଧାନ ଦଉଛି, ଅଧିକା ବି ଧାନ ଦଉଛି। କେବେ କୋଉଥର ମୁଁ ତୁମକୁ ଏମିତି କିଛି କହିନି। ଏଥରକ ଟିକେ ଦୟା କର ମା। ଆମେ ତତେ ଜମି ଦେଇଛୁ, ଆମେ ପୁଣି କଣ ଖାଇବୁ? ତୁ ତୋ ସଂସାର କଥା କହିଦେଲୁ, ମୋର ଆଉ ସଂସାର ନାହିଁ। ମା ତୁମର ଏତେ ବଡ଼ ଘର, ପଇସା ଅଛି, ତୁମେ ଚାଉଳ କିଣିକି ଖାଇପାରିବ। ଆଉ ମୁଁ ଦିନ ମଜୁରୀ, ଖଟିଲେ ମା ମୁଁ ଖାଇବି। ଆଉ ଯଦି ମୋ ଧାନ ନଷ୍ଟ ହେଇଗଲା ମୁଁ କେମିତି ଚଳିବି? ତୁ ମତେ ଏତେ କଥା ଶୁଣାନା। ତୁ ଧାନ ଦବା କଥା ଦବୁ। ତୁ ଏବେ ଯା। ହଉ ମା ମୁଁ ଯାଉଛି। ଯେମିତି ହଉ ତୁମ ଧାନ 2 ଗଣ୍ଡା ଆଣିକି ମୁଁ ତୁମ କତିରେ ପହଞ୍ଚେଇବି। ଯାଉଛି ମା। ଭାଇ ଟିକେ ରୁହ। ମା, ଏ ଭାଇ କେତେ ବର୍ଷ ହେଲା ଆମର ଚାଷ କଲେଣି? 15-20 ବର୍ଷ ହବ କଲାଣି। ଆଉ ସେ ଭାଇ ତମକୁ କେବେ ଧାନ ଦେବାର ଉଣା କରିଛନ୍ତି କି? ଏ ସବୁବେଳେ ଧାନ ଠିକ ଦିଏ। ମା, ଏତେ ବଡ ବନ୍ୟା ଗଲା, ସମସ୍ତଙ୍କର ତ କ୍ଷତି ହେଇଛି। ସେ ଭାଇ ତାଙ୍କର ଦୁଃଖ ତମକୁ କହିଲେ, ତମେ ଟିକେ ତାଙ୍କ ଦୁଃଖ ବୁଝିବା କଥା ନୁହେଁ? ଦୁଃଖ ତାଙ୍କର କଣ ବୁଝିବ? ଆହୁରି ତାଙ୍କ ଉପରେ ତୁମେ ପାଟି କରୁଛ। ଏ ବର୍ଷ ଧାନ ନଦେନେ ଆମେ କଣ ଉପାସ ରହିବା କି? କିନ୍ତୁ ତମେ ଥରେ ତାଙ୍କ କଥା ଭାବ, ସିଏ କେମିତି ଚଳିବେ? ମାରେ, ତୁ ଯୋଉ କଥା କହୁଛୁ ଠିକ କହୁଛୁ। ମୋର ତାକୁ ଏତେ କଥା କହିବାର ନଥିଲା। ଏଇ ଶୁଣୁ, ଏ ବର୍ଷ ତୁ ଆଉ ମତେ ଧାନ ଦବୁନି। ଆର ସିଜିନ କି ଯାହା ତୋର ଧାନ ହେଇଥିବ ମତେ ଦବୁ। ତୋର ଯେତେବେଳେ ଅସୁବିଧା ପଡିବ ତୁ ଆସିବୁ, ମୁଁ ତତେ ସାହାଯ୍ୟ କରିବି। ହଉ ମା। ସତରେ ଆମେ ଗୋଟେ ଚାଷୀର ଦୁଃଖକୁ ବୁଝିବା ନିହାତି ଆବଶ୍ୟକ।